ସକାଳୁ ଉଠି ଏହି କାର୍ଯ୍ୟ କରିବା ଦ୍ୱାରା ଘରକୁ କେବେ ବି ଦାରିଦ୍ରତା ଆସିନଥାଏ। ତେବେ ଆପଣମାନଙ୍କ ମନରେ ବ୍ୟାକୁଳତା ହୋଇସାରିଲାଣି, ମୁଁ ଜାଣିଛି। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ତାହା କ'ଣ। ନମସ୍କାର, ମୁଁ ଅଞ୍ଜନା, ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ସୁସ୍ଥ ଥିବେ ଏବଂ ଭଲରେ ଥିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ନୂଆ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ମିଳିବ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କ ଘରେ କାହାର ଅକାଳ ମୃତ୍ୟୁ ହେଉଛି କିମ୍ବା ଧନର ଅଭାବ ଲାଗି ରହିଛି କିମ୍ବା ଆପଣମାନେ ବହୁତ ଗୁଡ଼ାଏ ପଇସା ଇନକମ୍ କରୁଛନ୍ତି, ତଥାପି ଆପଣମାନଙ୍କ ଘରେ ପଇସାର ଅଭାବ ଲାଗି ରହିଛି, ପଇସାର ଅଭାବ ହେତୁ ଆପଣମାନଙ୍କ ଘରେ ଝଗଡ଼ା ଅଶାନ୍ତି ସୃଷ୍ଟି ହେଉଛି, ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା ସୃଷ୍ଟି ହେଉଛି, ପିଲାଙ୍କ ଉପରେ ଚିଡ଼ଚିଡ଼ା ଭାବ ସୃଷ୍ଟି ହେଉଛି, ଘରେ ଶାଶୁ ଶ୍ୱଶୁର ପରିବାର ବର୍ଗ ସହିତ ଝଗଡ଼ା ଅଶାନ୍ତି ସଦାବେଳେ ଲାଗି ରହିଛି, ତେବେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣମାନେ ଚିନ୍ତା କରନ୍ତୁନି, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ କେମିତି ଆପଣମାନଙ୍କ ଜୀବନରେ ଦାରିଦ୍ରତା ଆସିବନି, ତା ବିଷୟରେ ଜାଣନ୍ତୁ। ଘରେ ଏହି ପାଞ୍ଚଟି ଭୁଲ କରନ୍ତୁ ନାହିଁ, ନହେଲେ ପୁରା ପରିବାର କାଙ୍ଗାଳ ହେଇଯିବେ। ସେଇ ପାଞ୍ଚ ଗୋଟି ଭୁଲ କଣ ରହିଛି, ତା ବିଷୟରେ ଜାଣିବା। ପ୍ରଥମତଃ, ବାସ୍ତୁଶାସ୍ତ୍ର ଅନୁସାରେ ଆପଣମାନେ ଘରେ ଦୁଇରୁ ଅଧିକ ଛୁରୀ ରଖନ୍ତୁ ନାହିଁ। ତା ସହିତ ଧାରୁଆ ଜିନିଷ ଗୁଡ଼ିକୁ ଆପଣମାନେ ଘରେ ରଖନ୍ତୁ ନାହିଁ। ଏହା ଫଳରେ କଣ ହେବ? ଆପଣମାନଙ୍କ ଘରେ ନକାରାତ୍ମକ ଶକ୍ତି ଆସିବ, ଯାହା ଫଳରେ ଆପଣମାନଙ୍କ ମାଇଣ୍ଡରେ ସେମିତି ନକାରାତ୍ମକ ଶକ୍ତି ପଶିବ ଏବଂ ଆପଣମାନେ ଭୁଲ କରି ବସିବେ। ଦୁଇରୁ ଅଧିକ ଛୁରୀ ଆପଣମାନେ ଘରେ ରଖନ୍ତୁ ନାହିଁ। ନକାରାତ୍ମକ ଶକ୍ତି ବା ଭାବନା ଆପଣମାନେ ମନକୁ ଆଣନ୍ତୁ ନାହିଁ। ଯଦି ଏସବୁ ଆପଣମାନେ କରୁଛନ୍ତି, ତେବେ ଆପଣମାନଙ୍କ ଘରେ କେବେ ବି ଶାନ୍ତି ଆସିବ ନାହିଁ। ସଦା ସର୍ବଦା ଅଶାନ୍ତି, ଝଗଡ଼ା, ଏମିତି ଦାରିଦ୍ରତା ଆସିବ। ଯଦି ଆପଣମାନେ ଏମିତି ଭୁଲ ନ କରିବେ, ତେବେ ଆପଣମାନଙ୍କ ଘରେ ଶାନ୍ତି ଆସିବ, କେବେ ବି ଧନର ଅଭାବ ହେବ ନାହିଁ। ଯଦି ଆପଣମାନେ ସକାଳୁ ସକାଳୁ ଉଠୁଛନ୍ତି ଏବଂ ଆପଣମାନଙ୍କ ସାମ୍ନାରେ ଧାରୁଆ ଅସ୍ତ୍ର ଥିବା ଛୁରୀ କିମ୍ବା ଧାରୁଆ କୁହ୍ଲାଡ଼ି ଯୋଉଟା କୁହନ୍ତି, ଆପଣମାନେ କିଛି ଧାରୁଆ ଅସ୍ତ୍ର ଶସ୍ତ୍ର ଏମିତି ଘରେ ତ ରହିଥାଏ ସମସ୍ତଙ୍କ ଘରେ। ଅବଭିୟସଲି ଗାଁ ଗହଳିରେ ତ ଅଧିକରୁ ଅଧିକ ଥାଏ, କାହିଁକି ନା ଚାଷରେ ଲାଗିଥାଏ ସେଗୁଡ଼ିକ। କିନ୍ତୁ ଯଦି ଆପଣମାନେ ନିନ୍ଦରୁ ଉଠିଲା ମାତ୍ରେ ସେ ସବୁକୁ ଦେଖୁଛନ୍ତି, ପୁରା ଦିନ ଯାକ ଆପଣମାନେ ଆପଣମାନଙ୍କ ମାଇଣ୍ଡ ଅଶାନ୍ତିର ଭାବନାରେ ବୁଡି ରହିବ। ଆପଣମାନଙ୍କୁ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡିବ, ଯାହା ଫଳରେ ଧନର ଅଭାବ ହେବ। ମା ଲକ୍ଷ୍ମୀଙ୍କର କୃପା ଆପଣମାନଙ୍କ ଉପରେ ସେତେ ରହିବ ନାହିଁ। ଏବେ ଚାଲନ୍ତୁ, ଦ୍ୱିତୀୟଟି କଣ ରହିଛି ଜାଣିବା। ଯଦି ଆପଣମାନେ ଘରେ କଣ୍ଟା ଥିବା ଗଛ ରଖୁଛନ୍ତି, ଏମିତି କିଛି ଗଛ ଅଛି ଗାଁ ଗହଳିରେ କି ସେଥିରେ କଣ୍ଟା ଥାଏ, ଯେମିତିକି ବଇଁଚ କୋଳି। ଜାଣିଥିବେ ଆପଣମାନେ, ବଇଁଚ କୋଳି ଖାଇଛନ୍ତି କି ନାହିଁ? ମୁଁ ବହୁତ ଖାଇଛି ବଇଁଚ କୋଳି। ଆମ ଘରେ ବାଡ଼ିରେ ଅଛି, ତ ମତେ ସେଇଟା ହିଁ ଜଣା ପଡେ କଣ୍ଟା ଗଛ ବଇଁଚ କୋଳି। ଯେତେବେଳେ ମୁଁ ତୋଳିବା ପାଇଁ ଯାଏ, ମୋ ହାତରେ ଫୋଡ଼ି ଯାଇଥାଏ କଣ୍ଟା। କିନ୍ତୁ ଆପଣମାନେ ଧ୍ୟାନ ରଖିବେ କି କଣ୍ଟା ଥିବା ଜାତୀୟ ଗଛ ଆପଣମାନେ ଆପଣମାନଙ୍କ ଘରେ ରଖିବେ ନାହିଁ। କଣ୍ଟା ଜାତୀୟ ଗଛ ନା ବହୁତ ଅଶୁଭ ହୋଇଥାଏ, ଏମିତି ମାନା ଯାଇଥାଏ। ଯଦି ଆପଣମାନଙ୍କ ଘରେ କଣ୍ଟା ଜାତୀୟ ଗଛ ରହୁଛି, ତେବେ ଆପଣମାନଙ୍କ ଘରେ ଅକାଳ ମୃତ୍ୟୁ ଆସିବ। ତେବେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ଘରେ ଯେମିତି ଅକାଳ ମୃତ୍ୟୁ ଯେମିତି ନ ଆସେ, ସେଥିପ୍ରତି ଆପଣମାନେ ସତର୍କ ରହିବେ। ଆପଣମାନଙ୍କ ପରିବାରକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବେ। ଯଦି ପରିବାରକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଏହି କଣ୍ଟା ଜାତୀୟ ଗଛରୁ ନିହାତି ବଞ୍ଚି ରହିବେ, ଯେମିତି ସେ ସବୁ ଗଛ ଆପଣମାନଙ୍କ ଘରେ ନ ରୁହେ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ବଇଁଚ କୋଳି ଗଛର ଉଦାହରଣ ଦେଲି, କିନ୍ତୁ ସେ ଗଛ ଏବେ ଆମ ବାଡ଼ିରେ ନାହିଁ, ତାକୁ ଆମେ କାଟି ଦେଇଛୁ। କାହିଁକି କାଟିଛୁ ନା, ଘରେ କଣ୍ଟା ଜାତୀୟ ଗଛ ରହିଲେ ଅଶୁଭ ମାନାଯାଏ। ଏମିତି ଘର ଲୋକ ବି କିଛି କିଛି ଏମିତି କହିଲେ, ଯାହାଫଳରେ ଆମ ବାଡ଼ିରେ ଥିବା ଗଛକୁ ଆମେ କାଟିଦେଲୁ। ଆଉ ସେବେଠୁ ବଇଁଚ କୋଳି ମୁଁ ଯେତେବେଳେ ବି ଖାଏ, ଯୋଉ ଜଙ୍ଗଲ ଜାତୀୟ ଜାଗା ଥାଏ, ଯୋଉଠି ବେଶୀ ଗଛପତ୍ର ଥାଏ, ସେଇଠି ମୁଁ ଆଣିକି ଖାଏ। କାହିଁକିନା ଗାଁ ଗହଳିରେ ତ ସବୁଆଡେ ମିଳିଯାଏ, ବଇଁଚ କୋଳି ଗଛ ମିଳିଥାଏ ଏବଂ ତାର ଫଳ ମଧ୍ୟ ମିଳିଥାଏ। ତ ଆମେ ମାନେ ପସନ୍ଦ କରିଥାଉ ସେ ଫଳକୁ। ବହୁତ ସୁନ୍ଦର ଲାଗେ, ଖଟା ମିଠା ଏମିତି ଟାଇପ ର ଲାଗିଥାଏ। ତ ମତେ ବହୁତ ପସନ୍ଦ। ମୁଁ ନିଜ ବାଡ଼ିରେ ନ ମିଳିଲେ ମୁଁ ଲୋକଙ୍କ ବାଡ଼ିରୁ ବି ତୋଳିକି ଆଣିକି ଖାଏ। ଆଉ ବଟ୍ ଏବେ ମୁଁ ସେ ଅଭ୍ୟାସ ଗଲାଣି। ଏଇଟା ମୁଁ ଛୋଟ ବେଳର କଥା କହୁଛି ଆପଣମାନଙ୍କୁ। ଆଉ ସେ ଗଛ ବି ଆମ ଘରେ ଏବେ ନାହିଁ। ତ ଯଦି କଣ୍ଟା ଜାତୀୟ ଗଛ ଆପଣମାନଙ୍କ ଘରେ ରହୁଛି, ତେବେ ଅକାଳ ମୃତ୍ୟୁର ସମ୍ଭାବନା ରହିଛି। ଆପଣମାନେ ନିହାତି ଟ୍ରାଏ କରିବେ ସେଗୁଡ଼ିକ ଘରୁ ବାହାର କରିଦେବା ପାଇଁ ବା ନିଜ ବାଡ଼ିରୁ ବାହାର କରି କାଟି ପକେଇ ଦେବା ପାଇଁ ଆପଣମାନେ ଟ୍ରାଏ କରିବେ। ଯାହାଫଳରେ ଅକାଳ ମୃତ୍ୟୁରୁ ବଞ୍ଚିପାରିବେ। ତା ସହିତ ଯଦି ସେ ଗଛ ରୁହେ, ତେବେ ଆପଣମାନଙ୍କ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିବ, ଅଶାନ୍ତି ଲାଗିବ, ପରିବାର ବର୍ଗ ଅଶାନ୍ତି ଲାଗିବ, ଫ୍ୟାମିଲିରେ ବଂଶରେ ଅଶାନ୍ତି ଲାଗିବ। ସଦାବେଳେ ଭାଇ ଭାଇ ଏମିତି ବି ଝଗଡ଼ା ହେଇଥାଏ, ତ ଏମିତି ବି ଝଗଡ଼ା ଲାଗିବ, ଯାହାଫଳରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ବନି ରହିବନି। ଆପଣମାନଙ୍କ ଘରେ ଧନର ଅଭାବ ହେବ ଆଉ ଧନର ଅଭାବ ହେଲେ ଅଶାନ୍ତି ବଢି ଚାଲିବ। ଆପଣମାନେ ପରୀକ୍ଷା କରି ଦେଖିବେ, ଘରେ ଯେତେବେଳେ ଧନ ନଥିବ କେତେ ମନରେ ଟେନସନ ଆସିବ, କେତେ ଅଶାନ୍ତି ଆସିବ, କେମିତି ରୋଜଗାର ହବ। ଯଦି କେହି ଭଲ କଥା ବି କହିବ, ତେବେ ସେ କଥା ଆମକୁ ପିତା ଲାଗିବ, ଏମିତି ଭାବନା ମନକୁ ଆସିଯାଇଥାଏ। ସେଥିପାଇଁ କଣ୍ଟାକୁ କୁହାଯାଇଥାଏ ପ୍ରେମର ପ୍ରତୀକ ନୁହେଁ ବୋଲି। ଏହା ହେଉଛି ନକାରାତ୍ମକ ଶକ୍ତି ବଢିବାର ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ବା ମୁଖ୍ୟ କାରଣ ବୋଲି କୁହାଯାଇଥାଏ। ଯେମିତି କଣ୍ଟା ଗଛ ରହିଲେ ଆପଣମାନଙ୍କର ପରିବାରରେ ଅକାଳ ମୃତ୍ୟୁ ଆସିବ ଏବଂ ଆପଣମାନଙ୍କର ପରିବାରରେ ଯେମିତି ମରୁଭୂମି ପାଲଟି ଯିବ, ଏମିତି ଭାବନା ସୃଷ୍ଟି କରିଥାଏ। ଯଦି ଆପଣମାନଙ୍କ ବାଡ଼ିରେ ତୁଳସୀ ଗଛ ରହିଛି, ଯଦି ଆପଣମାନେ ଦେଖିବାକୁ ପାଉଛନ୍ତି ତୁଳସୀ ଗଛ ପାଖରେ କଣ୍ଟା ଜାତୀୟ ଗଛ ଉଠିଛି, ତେବେ ତୁରନ୍ତ ସେଇ ଗଛକୁ ଫୋପାଡ଼ି ଦେବେ। ଧ୍ୟାନ ରଖିବେ ତୁଳସୀ ଗଛ ପାଖରେ କୌଣସି ବି କଣ୍ଟା ଜାତୀୟ ଗଛ ନ ରହିବା ପାଇଁ। ଯଦି କଣ୍ଟା ଜାତୀୟ ଗଛ ଆପଣମାନେ ତୁଳସୀ ପାଖରେ ରଖୁଛନ୍ତି, ତେବେ ମା ବୃନ୍ଦାବତୀ ଆପଣମାନଙ୍କ ଉପରେ କୃପା ଦୃଷ୍ଟି ରଖିବେ ନାହିଁ। ତା ଜାଗାରେ ସେ କ୍ରୋଧାନ୍ୱିତ ହେଇଯିବେ, ଯାହା ଫଳରେ ମା ବୃନ୍ଦାବତୀଙ୍କର ବି କୃପା ଦୃଷ୍ଟି ଆମ ଘରେ ରହିବ ନାହିଁ, ମା ଲକ୍ଷ୍ମୀଙ୍କର ବି ରହିବ ନାହିଁ କିମ୍ବା ବୃନ୍ଦାବତୀଙ୍କର ବି ରହିବ ନାହିଁ, ଯାହା ଫଳରେ ଆମ ଘରେ ଅଶାନ୍ତିର ବାଟ ବଢି ବଢି ଚାଲିବ, ଧନର ଅଭାବ ବଢି ବଢି ଚାଲିବ। ସେଥିପାଇଁ କହୁଛି, କଣ୍ଟା ଥିବା ଜାତୀୟ ଗଛକୁ ଆପଣମାନେ ଘରେ ରଖନ୍ତୁ ନାହିଁ। ତୃତୀୟରେ କଣ ରହିଛି, ଆସନ୍ତୁ ଜାଣିବା। ଯଦି ଆପଣମାନଙ୍କର ମାସିକ ଧର୍ମ ଚାଲୁ ହେଇଛି, ଆପଣମାନେ ଭୁଲରେ ହେଉ କିମ୍ବା ଅଜାଣତରେ ହେଉ, ଯଦି ତୁଳସୀ ଚଉରାରେ ପାଣି ଦେଉଛନ୍ତି, ତେବେ ତାହା ଅଶୁଭତାର କାରଣ ବନିବ, ଘରେ ଦରିଦ୍ରତା ଆଣିବାରେ ମୁଖ୍ୟ କାରଣ ପାଲଟିବ। ସେଥିପ୍ରତି ଆପଣମାନେ ନିହାତି ଧ୍ୟାନ ଦେବେ, ଯେମିତି ପିରିୟଡ ଚାଲୁ ଥିବା ସମୟରେ ତୁଳସୀ ଗଛରେ ପାଣି ଭୁଲରେ ବି ଦେବେ ନାହିଁ। ତା ପରିବର୍ତ୍ତେ ଆପଣମାନେ ମାସିକ ଧର୍ମ ଚାଲୁଥିବା ସମୟରେ ନିଜକୁ ଅଧିକରୁ ଅଧିକ ବିଶ୍ରାମ ଦିଅନ୍ତୁ, ତା ସହିତ ଆପଣମାନଙ୍କର କେୟାର କରନ୍ତୁ। ଚତୁର୍ଥରେ କଣ ରହିଛି? ଯଦି ଆପଣମାନଙ୍କ ଘରେ ଭଙ୍ଗା ପଥର ରହିଛି କିମ୍ବା ଭଙ୍ଗା ଇଟା ଆପଣମାନେ ଦେଖିବାକୁ ପାଉଛନ୍ତି, ତେବେ ଏହା ବହୁତ ବହୁତ ଅଶୁଭର କାରଣ ବନିଯିବ। ଯଦି ଆପଣମାନେ ପ୍ରତିଦିନ ଭଙ୍ଗା ଇଟା, ଭଙ୍ଗା ପଥର, ଭଙ୍ଗା କାଚ, ଭଙ୍ଗା ଆଇନା, ଭଙ୍ଗା ଜିନିଷ, ବାସନ ଏମିତି ଆପଣମାନଙ୍କ ଘରେ ରହିଥିବାର ଦେଖୁଛନ୍ତି, ତେବେ ଏହା କଣ କରିଥାଏ? ଏହା ଆପଣମାନଙ୍କର ସମ୍ପର୍କରେ ଫାଟ ସୃଷ୍ଟି କରିଥାଏ, ଯାହା ଫଳରେ ଆପଣମାନଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗି ରହିବା, ପିଲା ଛୁଆଙ୍କ ଭିତରେ ଅଶାନ୍ତି ରହିବା, ଘରେ ଶାଶୁ ଶ୍ୱଶୁରଙ୍କ ଭିତରେ ଅଶାନ୍ତି ଲାଗି ରହିବା, ଘରେ ଯା ଶ୍ୱଶୁର ଏମିତି ବି ହେଇପାରେ। ଆପଣମାନଙ୍କର ବାନ୍ଧବୀ ଯୋଉମାନେ ଅଛନ୍ତି, ଭଲ ଶୁଭ ଚିନ୍ତକ, ସେମାନଙ୍କ ମଧ୍ୟରେ ମଧ୍ୟ ଅଚାନକ ଫାଟ ସୃଷ୍ଟି ହେଇଯିବ। ସେଥିପାଇଁ ଆପଣମାନେ ଏଇସବୁ ଭଙ୍ଗା ଜିନିଷ ଯଦି ରହିଛି ଆପଣମାନଙ୍କ ଘରେ, ତାକୁ ତୁରନ୍ତ ଘରୁ ବାହାର କରିଦିଅନ୍ତୁ। ତା ସହିତ ଯଦି ଆପଣମାନଙ୍କ ଘରେ ଭଙ୍ଗା ଘଡ଼ି ରହିଛି, ଅର୍ଥାତ୍ ଭଙ୍ଗା ଘଡ଼ି ଆପଣମାନଙ୍କ କାନ୍ଥରେ ଟଙ୍ଗା ହେଇଛି, ସେଥିରେ ବ୍ୟାଟେରୀ ଚାଲୁନାହିଁ, ଏମିତି ଆପଣମାନେ ରଖିଛନ୍ତି, ଯଦି ସେମିତି ରଖିଥାନ୍ତି, ଆପଣମାନେ ନିଶ୍ଚୟ ଭାବି ନିଅନ୍ତୁ ଆପଣମାନଙ୍କର ଦିନ ଖରାପ ଦିଗକୁ ଗତି କରିବାରେ ଆରମ୍ଭ ହେଲାଣି। ଏଇ ଛୋଟ ଛୋଟ କଥା ପ୍ରତି ଯଦି ଆପଣମାନେ ଧ୍ୟାନ ଦେବେ, ତେବେ ଆପଣମାନଙ୍କ ଘରେ ଅଶାନ୍ତି କେବେ ବି ଆସିବ ନାହିଁ, ଅର୍ଥାତ୍ ଧନର ଅଭାବ ହେବ ନାହିଁ। ସମସ୍ତଙ୍କ ସହିତ ବନ୍ଧୁତା ଲାଗି ରହିବ, ସମସ୍ତଙ୍କ ସହିତ ସୁମଧୁର କଥା କହିବେ ଆଉ ଆପଣମାନଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହେବ ନାହିଁ। ଏସବୁ ଛୋଟ ଛୋଟ କଥା ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ତା ସହିତ ଆପଣମାନଙ୍କ ଘରେ ଯଦି ଅଳନ୍ଧୁ ବା ବୁଢିଆଣୀ ବସା ଯଦି ଘରେ ଜାଲ ଦେଇଛି ସବୁଆଡେ ଦେଖିବାକୁ ପାଉଛନ୍ତି, ତେବେ ଆପଣମାନେ ତୁରନ୍ତ ଭାବି ନିଅନ୍ତୁ ଆପଣମାନଙ୍କ ଘରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ନାହିଁ। ଆପଣମାନଙ୍କ ଉପରେ ମା ଦୁର୍ଗା ଦେବୀ ସେ ରାଗ, ଅଭିମାନ, ରୋଷ ଏମିତି କରିଛନ୍ତି। ଆପଣମାନଙ୍କ ଘରେ ମା ଲକ୍ଷ୍ମୀଙ୍କର, ମା ଦୁର୍ଗାଙ୍କର ଆଶୀର୍ବାଦ ନାହିଁ, ସେମାନଙ୍କର କୃପା ଦୃଷ୍ଟି ନାହିଁ, ଏମିତି ଜାଣି ନିଅନ୍ତୁ। ଯଦି ଏମିତି ହେଇଥାଏ, ଆପଣମାନେ ଏସବୁ ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ନ ଦେବେ, ତେବେ ଆପଣମାନଙ୍କ ଘରେ ସଦା ସର୍ବଦା ଅଶାନ୍ତି ଲାଗି ରହିବ। ଯଦି ବୁଢିଆଣୀ ବସା ଆପଣଙ୍କ ଘରେ ହେଇଛି, ତାକୁ ଆପଣମାନେ ସଫା କରିଦିଅନ୍ତୁ। ପଞ୍ଚମରେ, ଘରେ ମଞ୍ଜୁଆତିର ଗଛ ଲଗାନ୍ତୁ ନାହିଁ କିମ୍ବା ବରକୋଳି ଗଛ ଲଗାନ୍ତୁ ନାହିଁ କିମ୍ବା ଭଣ୍ଡା ଗଛ ବି ଲଗାନ୍ତୁ ନାହିଁ। ଭଣ୍ଡା ଗଛ ଆପଣମାନେ ବୁଝୁଛନ୍ତି କଣ? କଦଳୀ ଗଛ, ଭଣ୍ଡା କଦଳୀ ଗଛରୁ ହିଁ ଆସିଥାଏ। ତ ଏସବୁ ଗଛ ଆପଣମାନଙ୍କ ଘରେ କେବେ ବି ଲଗାନ୍ତୁ ନାହିଁ। ଏହା ଅଶୁଭର କାରଣ ହୋଇଥାଏ। ଏସବୁ ଖରାପ ଶକ୍ତି ଆକର୍ଷଣ କରିବାରେ ସାହାଯ୍ୟ କରେ। ସେଥିପ୍ରତି ଧ୍ୟାନ ଦେବେ, ଯେମିତି ଏସବୁ ଗଛ ଆପଣଙ୍କ ବାଡ଼ିରେ ନ ରହୁ। ଏସବୁ କରିବା ଦ୍ୱାରା ଆପଣମାନଙ୍କ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଏ, ଯାହା ଫଳରେ ଘରେ ଅଶାନ୍ତି, ଝଗଡ଼ା ଏସବୁ ଲାଗିଥାଏ। ତା ସହିତ ଦାରିଦ୍ରତା ମଧ୍ୟ ଲାଗିଥାଏ। ତେଣୁ ନିଜକୁ ସତର୍କ କରନ୍ତୁ, ନିଜର ଭାବନାରେ ବୃଦ୍ଧି କରନ୍ତୁ ଏବଂ ଏସବୁ କଥା ପ୍ରତି ଧ୍ୟାନ ଆକର୍ଷଣ କରନ୍ତୁ, ଯାହାଫଳରେ ଆପଣମାନେ ଆପଣମାନଙ୍କ ଘରେ ଦାରିଦ୍ରତାକୁ ଦୂର କରିପାରିବେ ଏବଂ ଧନର ବର୍ଷା ହେବ। ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିବ ଆପଣମାନଙ୍କ ଉପରେ, ଦୁର୍ଗାଙ୍କର କୃପା ଦୃଷ୍ଟି ରହିବ, ସମସ୍ତ ଦେବଦେବତାଙ୍କର କୃପା ଦୃଷ୍ଟି ରହିବ, ଯାହାଫଳରେ ଆପଣମାନଙ୍କ ପରିବାର ସୁଖ ଶାନ୍ତିରେ ଭରି ଉଠିବ। ଘର ପାଖରେ ଓସ୍ତ ଗଛ ଲଗେଇବା କଥା ନୁହଁ। ଆପଣମାନେ ଜାଣିଛନ୍ତି ଓସ୍ତ ଗଛ ଲଗେଇଲେ କଣ ହେବ? ତା ପୂର୍ବରୁ ଆପଣମାନେ ଜାଣି ନିଅନ୍ତୁ ଓସ୍ତ ଗଛ କୋଉଠି ହୋଇଥାଏ। ଯଦି ଆପଣମାନଙ୍କ ଘରେ କାନ୍ଥରେ ହୋଇଥାଏ କିମ୍ବା ଛାତରେ ହେଇଥାଏ, ଯଦି ଏମିତି ହେଇଥାଏ, ତେବେ ତାହାକୁ ତୁରନ୍ତ ଉପାଡ଼ି ଫୋପାଡ଼ି ଦିଅନ୍ତୁ। ଏବଂ କୋଉଠି ଫୋପାଡ଼ିବେ? ତାହା ବହୁଥିବା ପାଣିରେ ଫୋପାଡ଼ି ଦିଅନ୍ତୁ, ଯାହାଫଳରେ ତାହା ଭାସିଯିବ, ଅନ୍ୟ ଆଡେ ତାହା ହବ। ଏହା ଅଶାନ୍ତିର କାରଣ ହେଇଥାଏ, ଘରେ ଦାରିଦ୍ରତା ଆଣିଥାଏ। ସେଥିପାଇଁ ଏହାକୁ ଉପାଡ଼ି ନେବେ ଏବଂ ତାକୁ ବହୁଥିବା ପାଣିରେ ଭସେଇ ଦେବେ। ଘରେ ଶୁଖି ଯାଇଥିବା ତୁଳସୀ ଗଛକୁ ରଖନ୍ତୁ ନାହିଁ। ଆପଣମାନେ ଯଦି କେବେ ଭୁଲରେ ରଖୁଛନ୍ତି, ଏବେଠୁ ଆପଣମାନେ ନିଜକୁ ସୁଧାରି ନିଅନ୍ତୁ। ଆପଣମାନେ ତୁଳସୀ ଗଛ, ଶୁଖିଲା ତୁଳସୀ ଗଛକୁ କେବେ ଘରେ ରଖନ୍ତୁନି। ଯଦି ଶୁଖି ଯାଇଥାଏ ଗଛ, ତେବେ ତାହାକୁ ଆଣି ଆପଣମାନେ ବହୁଥିବା ପାଣିରେ ଭସେଇ ଦିଅନ୍ତୁ। ତାହା ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ ଏବଂ ଆପଣମାନଙ୍କ ଘରେ ସୁଖ ଶାନ୍ତି ଆସିବ, ଦରିଦ୍ରତା ଦୂର ହେବ। ଯଦି ଆପଣମାନେ ରାତିରେ ଅଇଁଠା ବାସନକୁ ଯଦି ସକାଳ ଯାଇ ଘରେ ରଖୁଛନ୍ତି, କିଚେନରେ ରଖୁଛନ୍ତି, ତେବେ ତାହା ବହୁତ ଅଶୁଭର କାରଣ ହୋଇଥାଏ। କାହିଁକି ନା ଆମେ କିଚେନକୁ ହାଣ୍ଡିଶାଳ ବୋଲି କହିଥାଉ, ମା ଲକ୍ଷ୍ମୀଙ୍କ ଶାଳ ବୋଲି କହିଥାଉ। ଯଦି ସେଇଠି ଅସନା ରହିବ, ଦୁର୍ଗନ୍ଧ ସୃଷ୍ଟି ହେବ। ରାତି ସାରା ରହିଲେ ବାସନରୁ ଦୁର୍ଗନ୍ଧ ସୃଷ୍ଟି ହେବ, ମା ଲକ୍ଷ୍ମୀ ରାଗ ଅଭିମାନ କରିବେ, ଯାହାଫଳରେ ଆପଣମାନଙ୍କ ଘରେ ଦାରିଦ୍ରତା ଆସିବ, କେବେ ବି ଦାରିଦ୍ରତା ଯିବ ନାହିଁ। ତେଣୁ ଆପଣମାନେ ଟ୍ରାଏ କରିବେ, ରାତ୍ରିର ଅଇଁଠା ବାସନକୁ ତୁରନ୍ତ ଧୋଇଦେବେ, ଯାହାଫଳରେ ଆପଣମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିବ, ମା ପ୍ରସନ୍ନ ହେବେ, ଆପଣମାନଙ୍କ ଘରେ କେବେ ବି ଦାରିଦ୍ରତା ଆସିବ ନାହିଁ। ଏସବୁ ଛୋଟ ଛୋଟ କଥା ଆପଣମାନଙ୍କୁ ଧ୍ୟାନ ଆକର୍ଷଣ କରିବା ନିହାତି ଆବଶ୍ୟକ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏସବୁ ଶିକ୍ଷା ପ୍ରଦାନ କରନ୍ତୁ। ଯଦି ଘରେ କେହି ନିଶାର ସେବନ କରୁଛନ୍ତି, ତେବେ ଘରେ ଅଶାନ୍ତି ଆସିବାର ଇଏ ଅନ୍ୟ କାରଣ ହୋଇଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗି ରହିଥାଏ, ସଦା ସର୍ବଦା ଅଶାନ୍ତି ଲାଗି ରହିଥାଏ। ନିଜର ପିଲା ଛୁଆ ସେ ସବୁ ଜିନିଷ ଦେଖନ୍ତି, ଶିଖନ୍ତି, ଯାହାଫଳରେ ସେମାନଙ୍କର ଭବିଷ୍ୟତ ଅନ୍ଧାର ହେବାକୁ ଲାଗିଥାଏ। ଯଦି ଏମିତି କୌଣସି ଘରେ ନିଶାର ସେବନ ଚାଲିଛି ବା ଅନ୍ୟ ଯେକୌଣସି ନିଶାର କାରବାର ଚାଲିଛି, ସେ ଘରେ କେବେ ବି ଧନ ଆସିବ ନାହିଁ। ସଦା ସର୍ବଦା ଦାରିଦ୍ରତା ଲାଗି ରହିବ, ଅଶାନ୍ତି ଲାଗି ରହିବ, ଘରେ ହିଂସା ଭାବ ସୃଷ୍ଟି ହେବ। ତେଣୁ ଏସବୁ ଜିନିଷ ପ୍ରତି ଆପଣମାନେ ଦୂରେଇ ରୁହନ୍ତୁ, ଯେମିତି ନିଶା ସେବନ ନ କରନ୍ତୁ। ଆପଣମାନଙ୍କ ପିଲା ଛୁଆ ଯେମିତି ସେସବୁ ନ ଶିଖନ୍ତୁ, ତା ପ୍ରତି ଧ୍ୟାନ ଦିଅନ୍ତୁ। ଏସବୁ କଲେ ଆପଣମାନେ ଆପଣମାନଙ୍କ ପରିବାରକୁ ବଞ୍ଚେଇ ପାରିବେ, ଆପଣମାନଙ୍କର ପିଲା ଛୁଆଙ୍କୁ ବଞ୍ଚେଇ ପାରିବେ ଏବଂ ତା ସହିତ ଆପଣମାନଙ୍କର ପିଲା ଛୁଆଙ୍କୁ ଭଲ ସଂସ୍କାର ମଧ୍ୟ ଦେଇପାରିବେ। ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ଶୋଇବା ଘରକୁ ଯଦି କେହି ବାରମ୍ବାର ଆସନ୍ତି, ତେବେ ଏହା ଏକ ଅଶାନ୍ତିର କାରଣ ହୋଇଥାଏ। ଅର୍ଥାତ୍ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଲାଗି ରହିଥାଏ, ଝଗଡ଼ା ସୃଷ୍ଟି ହୁଏ, ଯାହା ଫଳରେ ଆପଣମାନଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ ସୁସମ୍ପର୍କ ରହିବ ନାହିଁ। ସେମାନଙ୍କର ସୁସମ୍ପର୍କ ଭାଙ୍ଗି ଭାଙ୍ଗି ଯିବାକୁ ଲାଗିବ। କେବେ ବି ଆପଣମାନଙ୍କ ରୁମକୁ କାହାକୁ ବି ଆସିବାକୁ ଦେବେ ନାହିଁ ବାରମ୍ବାର, ତା ପ୍ରତି ଆପଣମାନେ ଧ୍ୟାନ ଦେବେ। କାହିଁକି ନା ନିଜର ପ୍ରାଇଭେସି ବୋଲି କିଛି ରହିଥାଏ। ନିଜ ରୁମକୁ କାହାକୁ ବି ଆସିବାକୁ ଦିଅନ୍ତୁ ନାହିଁ, ଯାହା ଫଳରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ନଜର ଲାଗିଥାଏ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ସୃଷ୍ଟି ହୁଏ। ଏହା ପ୍ରତି ଆପଣମାନେ ଧ୍ୟାନ ଦେବେ। ତା ସହିତ ଆପଣମାନେ ଟ୍ରାଏ କରିବେ, ଆପଣମାନଙ୍କ ସ୍ୱାମୀ ଏବଂ ସ୍ତ୍ରୀ ଯୋଉ ରୁମରେ ଶୋଉଛନ୍ତି, ସେ ରୁମରେ ମଧ୍ୟ କାହାକୁ ଶୁଆଇବେ ନାହିଁ, ଯାହାଫଳରେ ଆପଣମାନଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେବ ନାହିଁ କି ନଜର ଲାଗିବ ନାହିଁ। ଏ କଥା ପ୍ରତି ଆପଣମାନେ ନିହାତି ଧ୍ୟାନ ଦେବା ଆବଶ୍ୟକ। ରୋଷେଇ ଘରକୁ ସଦା ସର୍ବଦା ସଫା ରଖନ୍ତୁ, ଭଲ ଭାବରେ କ୍ଲିନ କରନ୍ତୁ। ସବୁ ଆଡେ ଭଲ ଭାବରେ ଆପଣମାନେ କ୍ଲିନ ସଦା ସର୍ବଦା ରଖନ୍ତୁ, କାରଣ ମା ଅନ୍ନପୂର୍ଣ୍ଣା, ମା ଲକ୍ଷ୍ମୀ ସ୍ୱୟଂ ତାଙ୍କର ହାଣ୍ଡିଶାଳ ସେଇଟା। ପ୍ରତ୍ୟେକଙ୍କ ଘରେ ରୋଷେଇ ଘର ହେଉଛି ମାଙ୍କର ଶ୍ରେଷ୍ଠ ହାଣ୍ଡିଶାଳ ଘର। ସେଥିପ୍ରତି ଆପଣମାନେ ନିଜକୁ ଯେମିତି ସଫାସୁତୁରା ରଖୁଛନ୍ତି, ସେମିତି ନିଜ ଘରକୁ ସଫାସୁତୁରା ରଖନ୍ତୁ। ନିଜର ରୋଷେଇ, ଖାସ କରି ରୋଷେଇ ଘରକୁ ଭଲ ଭାବରେ କ୍ଲିନ ରଖନ୍ତୁ, ଯାହାଫଳରେ ମା ଲକ୍ଷ୍ମୀ। ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିବ ଆପଣମାନଙ୍କ ଉପରେ। ଆପଣମାନଙ୍କ ଧନ କେବେ ବି ଅଭାବ ଘଟିବ ନାହିଁ। ଧନରେ ସଦା ସର୍ବଦା ସମୃଦ୍ଧି ହେବ। ଆପଣମାନଙ୍କ ଘରେ ଦାରିଦ୍ରତା କେବେ ବି ଆସିବ ନାହିଁ। ଇଏ କଥା ପ୍ରତି ଆପଣମାନେ ନିଜ ପିଲାଙ୍କୁ ମଧ୍ୟ କହିବା ଦରକାର, ଶିଖେଇବା ଦରକାର। ଘରର ମୁଖ୍ୟ ଦ୍ୱାରରେ କେବେ ବି ଚପଲ ରଖନ୍ତୁ ନାହିଁ, ଝାଡୁ ରଖନ୍ତୁ ନାହିଁ। ମୁଖ୍ୟ ଦ୍ୱାରରେ କେବେ ବି ଛୁରା କିମ୍ବା ଅନ୍ୟ କୌଣସି କଟା ଯନ୍ତ୍ର ସେ ସବୁ ରଖନ୍ତୁ ନାହିଁ। ଘରେ କଚରା ଡବା ରଖନ୍ତୁ ନାହିଁ, ଯାହା ଫଳରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ବନି ରହିବ। ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। ଏମିତି ଭୁଲ କରିବେ ନାହିଁ। ଯଦି ଏମିତି ଭୁଲ କରୁଛନ୍ତି, ତେବେ ମା ଲକ୍ଷ୍ମୀଙ୍କର ଆଗମନରେ ବାଧାପ୍ରାପ୍ତି ହେବ। ମା ଆସିବାକୁ ଚାହୁଁଥିବେ, ଯଦି ଏସବୁ ଦେଖିଲେ ସେ ପଳେଇବେ, ଆପଣଙ୍କ ଘରେ ଆସିବେ ନାହିଁ। ଆପଣମାନେ ଜାଣିଥିବେ, ବ୍ରହ୍ମ ମୁହୂର୍ତ୍ତରୁ ସମସ୍ତ ଦେବ ଦେବତା ସେମାନେ ପ୍ରତ୍ୟେକଙ୍କ ଘରକୁ ଯାଆନ୍ତି, ଯୋଉମାନେ ସ୍ନେହ ପ୍ରେମରେ ସେମାନଙ୍କୁ ଆରାଧନା କରିଥାନ୍ତି। ମା ଲକ୍ଷ୍ମୀ ବିଶେଷ କରି ସମସ୍ତଙ୍କ ଘରକୁ ଆସିଥାନ୍ତି। ସେଥିପ୍ରତି ଧ୍ୟାନ ଦେବେ, ମୁଖ୍ୟ ଦ୍ୱାରରେ ଯେମିତି ଏସବୁ ଜିନିଷ କେବେ ବି ନ ରଖିବା ପାଇଁ। ରାତ୍ରି ସମୟରେ ଆପଣମାନେ କେଶ କୁଣ୍ଡାନ୍ତୁ ନାହିଁ କିମ୍ବା ନିଜକୁ ଭଲ ଭାବରେ ସଜେଇ ବାହାରକୁ ଯାଆନ୍ତୁ ନାହିଁ। ଏମିତି ନିରୁଳା ଜାଗା, ଯୋଉଠି ସୁନସାନ ଜାଗା ଆଉ ଯୋଉଠି ବହୁତ ଗୁଡାଏ ଗଛ ଅଛି, ସେ ସବୁ ଜାଗାକୁ ଆପଣମାନେ ଏକୁଟିଆ ଯାଆନ୍ତୁନି। ନିଛାଟିଆ ଜାଗାକୁ ଗଲେ ଏମିତି ଆମେ ଶୁଣିଛୁ କି ଭୂତ ପ୍ରେତର ଆକର୍ଷିତ ହେଇଥାଏ, ନକାରାତ୍ମକ ଶକ୍ତି ଆପଣମାନଙ୍କ ଉପରେ ଦୃଷ୍ଟି ପକେଇଥାନ୍ତି, ଯାହାଫଳରେ ଆପଣମାନେ ଅସୁସ୍ଥ ହେବେ, ନିଜର ଦେହ ଖରାପ ହେବ, ଏମିତି ଆପଣଙ୍କ ଉପରେ ନଜର ଲାଗିବ। ଏମିତି ସବୁ ରହିଛି ଯୋଉଟା କି ଲୋକମାନେ ବିଶ୍ୱାସ କରୁଛନ୍ତି ବା ଆମକୁ ବଡ ମାନେ ଶିକ୍ଷା ଦେଇଛନ୍ତି। ସେ ସବୁ କଥା ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ସେଥିପ୍ରତି ରାତିରେ କେବେ ବି ମୁଣ୍ଡ କୁଣ୍ଡାନ୍ତୁ ନାହିଁ। ସେମାନଙ୍କ କଥାକୁ ସମ୍ମାନ ଦିଅନ୍ତୁ ଆଉ ଏସବୁ ଜିନିଷରୁ ବଞ୍ଚିତ ରୁହନ୍ତୁ। ତା ସହିତ ଆପଣମାନେ କଣ କରିବେ? ଯେତେବେଳେ ଆପଣମାନେ ରାତିରେ ଶୋଇବା ପାଇଁ ଯିବେ, ଆପଣମାନଙ୍କ ଶରୀରର ସମସ୍ତ ମେକଅପ୍ କୁ ଆପଣମାନେ ଧୋଇ କ୍ଲିନ କରିଦିଅନ୍ତୁ, ଯାହାଫଳରେ ଆମ ସ୍କିନ୍ ବି ବହୁତ ସୁନ୍ଦର ରହିବ, ଭଲ ରହିବ, ସ୍କିନ୍ ରେ କୌଣସି ବି ଡ୍ୟାମେଜ ହବ ନାହିଁ। ତା ସହିତ କୌଣସି ନକାରାତ୍ମକ ଶକ୍ତି ଆକର୍ଷଣ କରିବେ ନାହିଁ। କେହି କେହି ନକାରାତ୍ମକ ଶକ୍ତି ଘର ଉପରେ ଦୃଷ୍ଟି ପକେଇଥାନ୍ତି ନା, ତ ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ଭଗବାନଙ୍କୁ ସ୍ମରଣ କରି ଶୋଇଯାଆନ୍ତୁ। ରୁଟି କରିସାରିବା ପରେ ଆପଣମାନେ ଭୁଲରେ ବି ତାୱାରେ ପାଣି ଦିଅନ୍ତୁ ନାହିଁ। ତାୱାରେ ପାଣି ଦେଲେ କଣ ହେବ? ରାହୁଙ୍କର କୋପଦୃଷ୍ଟି ପଡିବ ଆପଣମାନଙ୍କ ଉପରେ। ସେଥିପାଇଁ ତାୱାରେ ରୁଟି କରିସାରିଲା ପରେ ତାୱାକୁ ଅଧଘଣ୍ଟା ରଖନ୍ତୁ, ତାପରେ ତାୱାକୁ ଧୁଅନ୍ତୁ। ଉଦା କପଡା ଶୁଖେଇବା ସମୟରେ ଧ୍ୟାନ ଦିଅନ୍ତୁ ଯେମିତି ଉଦା କପଡା ତୁଳସୀଙ୍କ ପାଖରେ ନ ରୁହେ। ଯଦି ତୁଳସୀ ଗଛ ଆପଣମାନଙ୍କ ପାଖରେ ରହିଛି ଏବଂ ତା ପାଖରେ ଆପଣମାନେ ଉଦା କପଡା ଶୁଖାଉଛନ୍ତି, ତେବେ ସବୁ ଯୋଉ ଉଦା କପଡାରୁ ପାଣି ଆସି ତୁଳସୀଙ୍କ ଉପରେ ପଡେ, ଯାହାଫଳରେ ମା ବୃନ୍ଦାବତୀ କୃପା ଦୃଷ୍ଟି ରହିବ ନାହିଁ, ସେ କ୍ରୋଧାନ୍ୱିତ ହେଇଯିବେ। ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ବା ଭାଇ ଭଉଣୀ ଉଭୟ ଏକାଠି ବସି ଭୋଜନ କରନ୍ତି, ସେ ଘରେ ଦେବ ଦେବତା ବାସ କରନ୍ତି ବା ଦେବୀ ଶକ୍ତି ବାସ କରନ୍ତି, ଏମିତି ବି ଆପଣମାନେ କହିପାରିବେ। ସେ ଘରେ ସୁଖ ଶାନ୍ତି ଆସିଥାଏ, ସେ ଘରେ ସୁଖ ସମୃଦ୍ଧିର ବାଟ ଖୋଲିଥାଏ, ସେ ଘରେ ଏକତାର ବାଟ ଖୋଲିଥାଏ। ଯଦି ଘରେ ବାର ବାର କ୍ଷୀର କିମ୍ବା ତେଲ ଯଦି ପଡି ଯାଉଛି ବାରମ୍ବାର, ତେବେ ଆପଣମାନେ ଜାଣିଥିବେ ଆପଣମାନଙ୍କ ଭାଗ୍ୟରେ ଦୁର୍ଭାଗ୍ୟ ଆସୁଛି, ଆପଣମାନଙ୍କ ଘରେ ଦୁଃଖ ସମସ୍ୟା ମାଡି ଆସୁଛି। ତେବେ ଆପଣମାନେ ଏସବୁ ଭୁଲ କରନ୍ତୁ ନାହିଁ। ଧ୍ୟାନର ସହିତ କାମ କରନ୍ତୁ। ଧ୍ୟାନର ସହିତ ଦୁଧ ବା କ୍ଷୀରକୁ ଆପଣମାନେ ଫୁଟାନ୍ତୁ, ତେଲକୁ ଭଲ ଭାବରେ ଢାଳନ୍ତୁ, ଯେମିତି ତଳେ ବାରମ୍ବାର ନ ପଡେ, ସେଥିପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ବେଦ ପୁରାଣରେ ବର୍ଣ୍ଣିତ ରହିଛି, ଗୋଟେ ସ୍ତ୍ରୀର ଜୀବନ ସେତେବେଳେ ସାର୍ଥକ ହେଇଥାଏ ଯେତେବେଳେ ସେ ସ୍ତ୍ରୀ ବାର ବ୍ରତ କରିଥାଏ, ସୋମବାର ବ୍ରତ କରିଥାଏ, ପୂର୍ଣ୍ଣିମା, ଅମାବାସ୍ୟା ଏସବୁ ବ୍ରତ କରିଥାଏ। ସେତେବେଳେ ତା ଜୀବନ ସାର୍ଥକ ହେଇଥାଏ ବୋଲି ଲେଖା ଅଛି। ସେଥିପାଇଁ ପ୍ରତ୍ୟେକ ନାରୀକୁ ବ୍ରତ ଉପବାସ ରଖିବା ଉଚିତ। ନିଜର ପରିବାରର ମଙ୍ଗଳ କାମନା କରିବା ନିହାତି ଆବଶ୍ୟକ। ନିଜର ସନ୍ତାନର ମଙ୍ଗଳ କାମନା କରିବା ନିହାତି ଆବଶ୍ୟକ। ଏଥିପ୍ରତି ଆପଣମାନେ ଧ୍ୟାନ ଦେବା ନିହାତି ଆବଶ୍ୟକ। ପ୍ରତ୍ୟେକ ଘରର ନାରୀକୁ ଏ କଥା ପ୍ରତି ଧ୍ୟାନ ଦେବା ନିହାତି ନିହାତି ଆବଶ୍ୟକ। ପ୍ରତି ଘରର ନାରୀ ହେଉଛି ଲକ୍ଷ୍ମୀ ସ୍ୱରୂପ। ସେଥିପାଇଁ ପ୍ରତ୍ୟେକ ଘରର ନାରୀକୁ ସମ୍ମାନ ଦେବା ନିହାତି ଆବଶ୍ୟକ। ଯେଉଁ ନାରୀ ଲକ୍ଷ୍ମୀ ସ୍ୱରୂପ, ତାଙ୍କୁ ଆମେ ସମ୍ପୂର୍ଣ୍ଣ ନାରୀ ବୋଲି କହିଥାଉ। ସେ ଧର୍ମପରାୟଣ ହୋଇଥାଏ। ଯେଉଁ ଘରେ ଉଭୟ ସ୍ୱାମୀ ସ୍ତ୍ରୀ ଧର୍ମପରାୟଣ ହୋଇଥାନ୍ତି, ସେ ଘରେ ସ୍ୱୟଂ ଲକ୍ଷ୍ମୀ କଣ, ସମସ୍ତ ଦେବ ଦେବତା ବାସ କରନ୍ତି। ସମସ୍ତ ଦେବ ଦେବତାଙ୍କର କୃପା ଦୃଷ୍ଟି ଲାଗି ରହିଥାଏ, ଯାହା ଫଳରେ ଘରେ ଦାରିଦ୍ରତା ଆସିନଥାଏ, ସୁଖ ସମୃଦ୍ଧିର ବାଟ ଖୋଲିଥାଏ, ଧନର ଅଭାବ ହୋଇନଥାଏ। ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟିରୁ ଧନର ଅଭାବ ହୋଇନଥାଏ, ଧନର ବର୍ଷା ହୋଇଥାଏ। ଯେଉଁ ଘରେ ଉଭୟ ନାରୀ ଏବଂ ପୁରୁଷ ଧର୍ମପରାୟଣ ହୋଇଥାନ୍ତି, ସେ ଘରର ସନ୍ତାନମାନେ ସେମାନେ ସଂସ୍କାରୀ ହୋଇଥାନ୍ତି। ସେ ଘରର ସନ୍ତାନମାନେ ଉଚ୍ଚ ସମ୍ମାନରେ ସମ୍ମାନିତ ହୋଇଥାନ୍ତି। ସେମାନେ ଭଲ ଶିକ୍ଷା ପାଇଥାନ୍ତି। ସେମାନେ ଆଗକୁ ବଢି ବଢି ଚାଲିଥାନ୍ତି। ସେମାନଙ୍କର ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ଆପଣମାନେ ଯେମିତି ଲକ୍ଷ୍ୟ କରିଛନ୍ତି, ପ୍ରତ୍ୟେକ ଠାକୁର ଯେଉଁ ଆମେ ବିଶ୍ୱାସ କରିଥାଉ, ଯେଉଁ ଭଗବାନଙ୍କୁ, ଯେମିତି ପ୍ରତ୍ୟେକଙ୍କ ପାଖରେ ନାରୀଙ୍କୁ ମଧ୍ୟ ସମ୍ମାନ ଦିଆଯାଇଥାଏ। ଯେମିତିକି ରାମ, ସୀତା, ରାଧା, କୃଷ୍ଣ, ଲକ୍ଷ୍ମୀ ନାରାୟଣ, ଏମିତି କୁହାଯାଇଥାଏ। ତ ଉଭୟ ପୁରୁଷ ଏବଂ ନାରୀର ଭୂମିକା ସମାନ ଭାବରେ ରହିଛି, ଦେବତା ଗଣରେ ରହିଛି। ସେଥିପାଇଁ ଉଭୟ ନାରୀ ଏବଂ ପୁରୁଷକୁ ଧର୍ମପରାୟଣ ହେବା ନିହାତି ଆବଶ୍ୟକ। ପ୍ରତ୍ୟେକଙ୍କ ଘରେ ଧର୍ମର ବାଣୀ ପଢିବା ଦରକାର, ଶିଖିବା ଦରକାର। ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବା ନିହାତି ଆବଶ୍ୟକ। ଏସବୁ କଲେ ଆପଣମାନଙ୍କ ଘରେ କେବେ ବି ଦାରିଦ୍ରତା ଆସିବ ନାହିଁ। ଏହା ଦ୍ୱାରା ସମସ୍ତ ଦେବ ଦେବତାଙ୍କର କୃପା ଦୃଷ୍ଟି ରହିବ। ଆପଣଙ୍କ ଘରେ ଦାରିଦ୍ରତା କେବେ ବି ଆସିବ ନାହିଁ। ଏ କଥା ପ୍ରତି ଆପଣମାନେ ଧ୍ୟାନ ଦେବେ। ଆଶା କରୁଛି ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ କିଛି ଧର୍ମପାଳନ ବିଷୟରେ ଜାଣିବାକୁ ପାଇଥିବେ। କିଛି ଆପଣମାନଙ୍କ ଜୀବନରେ କେମିତି ଉନ୍ନତିର ପାହାଚ ଖୋଲିବ ଧୀରେ ଧୀରେ, ତାହା ମଧ୍ୟ ତାର ଉପାୟ ଜାଣିବାକୁ ପାଉଥିବେ। ଆପଣମାନଙ୍କ ଜୀବନରେ ସୁଖ ସମୃଦ୍ଧି କେମିତି ଖୋଲିବ, ତାହା ମଧ୍ୟ ଆପଣମାନେ ଜାଣିବାକୁ ପାଉଥିବେ। ଯଦି ଆପଣମାନେ ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ବହୁତ ଭଲ ଲାଗିବ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବି ନୂଆ ଭିଡ଼ିଓ ସହିତ। ନମସ୍କାର।